ଆପଣ କେବେ ଡେଜାଭୁ ଏକ୍ସପିରିଏନ୍ସ କରିଛନ୍ତି? ମାନେ ଗୋଟେ ସିଚୁଏସନରେ ଆପଣଙ୍କୁ ଏମିତି କେବେ ଲାଗିଛି, ଯେମିତି ସେମ୍ ସିଚୁଏସନ୍ ଆପଣଙ୍କ ସହ ଆଗରୁ ବି କେବେ ହେଇସାରିଛି? ହଁ, ତାକୁ ହିଁ ଡେଜାଭୁ କୁହାଯାଏ। ଡେଜାଭୁ ହେଲା ଗୋଟେ ସ୍ପାନିଶ ୱାର୍ଡ, ଯାହାର ଅର୍ଥ ହେଲା ଅଲରେଡି ସିନ୍, ମାନେ ଆଗରୁ ଦେଖିଥିବା। କିନ୍ତୁ ଏମିତି କାହିଁକି ହୁଏ କି ଆମକୁ ଏମିତି ଲାଗେ କି ଏ ଜିନିଷକୁ ଆମେ ଆଗରୁ ଜାଣିଛେ ବା ଦେଖିଛେ? ଦେଖ, ଯେତେବେଳେ ଆମେ କିଛି ନୂଆ ଜିନିଷକୁ ଏକ୍ସପିରିଏନ୍ସ କରୁଛେ, ସେ ଇନଫର୍ମେସନକୁ ଆମ ବ୍ରେନ୍ ପ୍ରଥମେ ସର୍ଟ ଟର୍ମ ମେମୋରିରେ ଷ୍ଟୋର କରେ। ଆଉ ତାପରେ ଯେତେବେଳେ ଆମେ ସେ ଇନଫର୍ମେସନକୁ ମନେ ରଖିବାକୁ ଚାହୁଁଛେ, ସେତେବେଳେ ସେ ଇନଫର୍ମେସନ ଲଙ୍ଗ ଟର୍ମ ମେମୋରିରେ ଷ୍ଟୋର ହୁଏ। ମାନେ ବେସିକାଲି କହିବାକୁ ଗଲେ, ଯୋଉ ଜିନିଷ ଆମ ଲଙ୍ଗ ଟର୍ମ ମେମୋରିରେ ଷ୍ଟୋର ହେଇକି ଅଛି, ସେଇ ଜିନିଷକୁ ଆମେ ଆଗରୁ ଜାଣିଛେ। କିନ୍ତୁ ଯେତେବେଳେ ଆମେ ଷ୍ଟ୍ରେସ୍ଡ ରହୁଛେ, ଟାୟାର୍ଡ ରହୁଛେ କିମ୍ବା ନିଦ ପ୍ରପର ନେଉନାହେଁ, ସେତେବେଳେ ଆମ ବ୍ରେନ୍ରେ ମିସ୍ କନେକ୍ସନ ହେଇଯାଏ। ମାନେ ସିମ୍ପଲ ଭାଷାରେ କହିବାକୁ ଗଲେ, ଆମ ବ୍ରେନ୍ କନଫ୍ୟୁଜ୍ ହେଇଯାଏ ଆଉ ଯୋଉ ଇନଫର୍ମେସନକୁ ତାକୁ ସର୍ଟ ଟର୍ମ ମେମୋରିରେ ଷ୍ଟୋର କରିବା କଥା, ସେ ଡାଇରେକ୍ଟ ଲଙ୍ଗ ଟର୍ମ ମେମୋରିରେ ଷ୍ଟୋର କରିଦିଏ। ସେଥିପାଇଁ ଆମକୁ କିଛି ସେକେଣ୍ଡ ପାଇଁ ଲାଗେ କି ଏ ଜିନିଷକୁ ଆମେ ଆଗରୁ ଜାଣିଛେ। ଆପଣଙ୍କ ଭିତରୁ କିଏ କିଏ ଡେଜାଭୁ ଏକ୍ସପିରିଏନ୍ସ କରିଛନ୍ତି, କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏମିତି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ ଜାଣିବା ପାଇଁ ଏ ପେଜକୁ ଫଲୋ କରନ୍ତୁ।